ଆଜି କୁଣ୍ଡେଶ୍ୱର ମନ୍ଦିର ପରିସରରେ ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଏକ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଅମରଜିତ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ସମାବେଶରେ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର କର୍ମକର୍ତ୍ତା ପାଣପଶି, ମହୁଲଡିଆ, ନୂଆପଡ଼ା ଓ କୁଣ୍ଡାପିଠା ଗ୍ରାମର ବିଭିନ୍ନ ସାହିରେ ନୂତନ ଭାବେ ଗଠିତ ହୋଇଥିବା କୁଣ୍ଡେଶ୍ୱର ବାହିନୀର ଶତାଧିକ ମହିଳା ଯୋଗଦାନ କରିଥିଲେ। ଅମରଜିତ ସେବା ଟ୍ରଷ୍ଟର ସଭାପତି ସୁଦାମ ଚରଣ ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଚିନାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଝୁମିତା ନାୟକ, ମୁଖ୍ୟ ବକ୍ତା ଭାବେ ସଂଯୋଗୀ ସଜ ଫୁଲର ସମ୍ପାଦିକା ବାବୁଲାଲ ପଲେଇ, ସମ୍ମାନୀୟ ଅତିଥି ଭାବେ କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ବିଜୟ କୁମାର ପଲେଇ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ କଳିଙ୍ଗ ଫୋକସର ଏଡିଟର ବା ପବ୍ଲିସର ରାମଚନ୍ଦ୍ର ବେହେରା ଯୋଗଦାନ କରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହୋଇଥିବା ଆଜିର ଦିନରେ କୁଣ୍ଡେଶ୍ୱର ମନ୍ଦିର ପରିଚାଳନା ଦାୟିତ୍ୱ ମହିଳାମାନଙ୍କୁ ପ୍ରଦାନ କରିଥିବାରୁ ମନ୍ଦିରର ଉନ୍ନତି ପାଇଁ ସମସ୍ତେ ଏକ ମନରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ମନ୍ଦିର ପ୍ରତିଷ୍ଠାତା ଶ୍ରୀ ପଲେଇ ତ୍ରିସଙ୍ଗମ ତୀର୍ଥ କୁଣ୍ଡେଶ୍ୱର ମନ୍ଦିରର କେତେକ ଅସୁବିଧା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସ୍ଥାନରେ ପାର୍କ ଏବଂ ପୋଲ ନିର୍ମାଣ କରାଯିବ ବୋଲି ସରପଞ୍ଚ ଭାବରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବାବୁଲାଲ ପଲେଇ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟା ଏବଂ ବିଭିନ୍ନ ଗ୍ରାମରେ ଗଠିତ ହୋଇଥିବା କୁଣ୍ଡେଶ୍ୱର ବାହିନୀଗୁଡ଼ିକର ସମସ୍ତ ସଦସ୍ୟାମାନଙ୍କର ଟ୍ରେନିଂ ଦିଆଯିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅମରଜିତ ସେବା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ପଲେଇ, ସମ୍ପାଦକ ସତ୍ୟଜିତ ପଲେଇ, ଉପସଭାପତି ମନୋରଞ୍ଜନ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ଅନାମ ନାୟକ, ନରେନ୍ଦ୍ର ମହାକୁଳ, ଯଶୋବନ୍ତ ନାୟକ, ଟୁଲୁ ନାୟକ, ଗୋଲାବ ନାୟକ ପ୍ରଭୃତି ସହଯୋଗ କରିଥିଲେ। କ୍ରିଷ୍ଣାରାଣୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9। ଏଠି ମିଟିଂ ହେଲା, ମନ୍ଦିରର କାମ କ'ଣ କେମିତି ସବୁ ହେବ, ଇଏ କରିବ। ସେ ତିନିଟା ଗାଁର ଲୋକ ସବୁ ଆସିଥିଲେ, ଚିନାମାଳି ସରପଞ୍ଚ ଆସିଥିଲେ। ସେଇ ବିଷୟରେ ସବୁ ଆଲୋଚନା ହେଲା। ଗୋଟେ ଟ୍ରେନିଂ କରିବା ପାଇଁ କୁହାଗଲା। ଲୋକ ସଚେତନ ହେଲେ ମନ୍ଦିରର କାମ ଠିକ୍ ହେଇପାରିବ। ଏଇସବୁ ବିଷୟରେ ଆଲୋଚନା କରାଗଲା। ଆଉ ମନ୍ଦିର ଆଣିଛି ଯେ ଆମର ଯୁଗ୍ମ ପାସ୍ ବହି ଖୋଲା ହେବା ପରେ ପଇସା ଦେବି। 500 କେତେ ଟଙ୍କା ଧରିଛି ଆଜ୍ଞା, ମନ୍ଦିରର କିଛି କାମରେ ଲାଗିବା ପାଇଁ। କୁଣ୍ଡେଶ୍ୱର ମନ୍ଦିରର ସଭାପତି, ସଭାପତି ମାନେ କୁଣ୍ଡେଶ୍ୱର ବାହିନୀର ସଭାପତି। ଏଇ ଯେଉଁ ଗାଁ ଗୁଡ଼ାରେ ସବୁ ଗଠନ କରାଯାଉଛି, ଭୁଲିଗଲି, ଏସ୍ ଏଚ୍ ଜି ନୁହେଁ, କୁଣ୍ଡେଶ୍ୱର ବାହିନୀର ଯେଉଁ ଗ୍ରୁପ୍ ଗଠନ କରାହେଉଛି, ସେଇଥିରେ ମୁଁ ସଭାପତି ଅଛି। ମୋ ନାଁ ଭାରତୀ ପରିଡ଼ା, ଗାଁ ପାନପୋଷି। ଏଠି ମନ୍ଦିର ପ୍ରତିଷ୍ଠା ହେବା ଦିନଠୁ ଆସିଛି, ଅଛି ଅଛି। ଖୁସି ଖୁସିରେ ଶିବ ଯେତିକିରେ ରଖିବା କଥା ରଖିଛନ୍ତି।